ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର ଜଗାକାଳିଆ ଆଞ୍ଚଳିକ ମହିଳା ମଞ୍ଚର ଧାରଣା ଭଦ୍ରକ ବ୍ଲକ ସମ୍ମୁଖରେ ଜଗାକାଳିଆ ଆଞ୍ଚଳିକ ମହିଳା ମଞ୍ଚ ପକ୍ଷରୁ ଆଜି ପୁଣି ତୃତୀୟ ଥର ପାଇଁ ଧାରଣା ଦେଇଛନ୍ତି ବନ୍ଧକା ଗ୍ରାମ ପଞ୍ଚାୟତର ରାମେଶ୍ୱର ମହିଳା ମହାସଂଘର ସଭାନେତ୍ରୀ ସମ୍ପାଦିକାଙ୍କ ମନୋମୁଖୀ କାର୍ଯ୍ୟ ବିରୋଧରେ ଛଅ ଦଫା ଦାବି ନେଇ ସ୍ଥାନୀୟ ଜଗାକାଳିଆ ଆଞ୍ଚଳିକ ମହିଳା ମଞ୍ଚ ପକ୍ଷରୁ ମଧ୍ୟ ଦୁଇଥର ଧାରଣା ଦିଆଯାଇଥିଲା ସୂଚନା ଅନୁସାରେ ଦୀର୍ଘ ବର୍ଷ ଧରି ବାବା ରାମେଶ୍ୱର ମହାସଂଘର ସଭାପତି ମିନତି ବାରିକ ସମ୍ପାଦିକା ଚଞ୍ଚଳା ରାଉତ ମନୋମୁଖୀ କାର୍ଯ୍ୟ କରିବା ସହ ମହାସଂଘର ବିଭିନ୍ନ କାର୍ଯ୍ୟରେ ଦୁର୍ନୀତି ସହ ଆର୍ଥିକ ଅନିୟମିତତା ନେଇ ଜଗାକାଳିଆ ମହିଳା ମଞ୍ଚ ପକ୍ଷରୁ ଅଭିଯୋଗ କରି ଧାରଣା ଦିଆଯାଇଛି ଏନେଇ ବାରମ୍ବାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ପିଢ଼ିଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ସମ୍ପୃକ୍ତ ସଭାପତି ସମ୍ପାଦିକାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା ଦିଆଯାଇଛି ବୋଲି ମଞ୍ଚର ସଭ୍ୟା କହିଛନ୍ତି ତେବେ ଦାବି ମଧ୍ୟରୁ ସମୟ ସୀମା ପୂରିବା ପରେ ଦୀର୍ଘ ଆଠ ବର୍ଷ ଧରି ସଭାପତି ସମ୍ପାଦିକା ପଦରେ ରହିବା ମହାସଂଘର ଆୟ ବ୍ୟୟର ହିସାବ ନ ଦେବା ମହାସଂଘର କୋଷାଧ୍ୟକ୍ଷଙ୍କୁ ଆର୍ଥିକ ଦେଣନେଣ ବାବଦରେ ନ ଜଣାଇବା ଅଭିଯୋଗ କରିବା ସହ ତୁରନ୍ତ ବାବା ରାମେଶ୍ୱର ମହାସଂଘର ସଭାପତି ସମ୍ପାଦିକାଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ସହ ନୂତନ ସଭାପତି ସମ୍ପାଦିକା ପଦବୀ ପାଇଁ ଦାବି କରିଛନ୍ତି ମହିଳା ମଞ୍ଚ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ମହିଳା ମଞ୍ଚର ସଦସ୍ୟା କହିଛନ୍ତି ଆମେ ଆଜି ନୁହେଁ ଦୁଇଥର ପ୍ରତୀକ ଧାରଣାରେ ବସିଥିନୁ ବସିଲା ପରେ ଥରେ ଆମକୁ ପ୍ରତିଶ୍ରୁତି ଦିଆହୋଇଥିଲା ଆଉ ଥରେ ଆମକୁ ବିଡ଼ିଓ ସାର ଲେଟର କରିକି ଦେଇଥିଲେ যে কি কোড়িয়ে পঁচিশ নোড়িয়ে আপ দশ কোড়িয়ে করিয়া না কি মহাসংঘর পুনর্গঠন কিন্তু তাহা কার্যকারী হল না তিনটে লেটর হাটসঅপ্র দিইটা যাইছি গোটে আমি দেলাপরে বি ওয়েলম স্টাফ ডেট দেবে কিন্তু অফিস যাবার না আমি মানে যাই অফিসু ফেরিকি আসছি এমি হওয়ার দ্বারা আমরা পুনর্গঠন আছে যে আর্থিক অনিয়মিততা হয়েছি ତା'ର ହିସାବ ଦେବା ପାଇଁ ଆମେ ଏଇ ଦୁଇଟା ଦାବି ରଖିକି ସାର୍ଙ୍କୁ ଜଣେଇଥିଲୁ ସେ ଦାବି ବି ଏପର୍ଯ୍ୟନ୍ତ ଆମର ପୂରଣ ହେଲା ନାହିଁ ସେଥିପାଇଁ ଆମେ ଆମରଣ ଅନଶନରେ ପୁଣି ବସିଛୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଥିବ ଆମେ ଏଠୁ ଉଠିବୁ ନାହିଁ ଭଦ୍ରକ ବିରୋଧିଆଙ୍କ ରିପୋର୍ଟ ନ୍ୟୁଜ୍ ଟ୍ୱେଣ୍ଟି ସେଭେନ୍ ଓଡ଼ିଶା